ବର୍ଷରେ କେତୋଟି ଋତୁ ଆସେ? ବର୍ଷରେ 6ଟି ଋତୁ ଆସେ। ଗ୍ରୀଷ୍ମ ଋତୁ ପରେ କେଉଁ ଋତୁ ଆସେ? ବର୍ଷା ଋତୁ। ମେଘମାନେ କେଉଁଠି ମିଳିତ ହୁଅନ୍ତି? ମେଘମାନେ ଶୂନ୍ୟପଥରେ ମିଳିତ ହୁଅନ୍ତି। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? 8 ମାସ। ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? ଖଦ୍ୟୋତ ସନ୍ଧ୍ୟାବେଳେ ଉଡ଼ି ବୁଲେ। ମେଘମାଳା କିପରି ଭାବରେ ଜଳବର୍ଷା କରନ୍ତି? ମେଘମାଳା ବିଜୁଳି ଓ ଘଡ଼ଘଡ଼ି ଶବ୍ଦ କରି ଜଳବର୍ଷା କରନ୍ତି। ଗର୍ଜନ୍ତି ଆବୋରିଣ ପାଣି। ଏଠାରେ କିଏ ଗର୍ଜିବା କଥା କୁହାଯାଇଛି? ମେଘର ଗର୍ଜନ ଶୁଣି ପାଣି ଘେରରେ ବେଙ୍ଗ ଗର୍ଜିବା କଥା କୁହାଯାଇଛି। ଏହି କବିତାରେ କାହାକୁ ରାଜା ବୋଲି କୁହାଯାଇଛି? ଏହି କବିତାରେ ପୃଥିବୀକୁ ରାଜା ବୋଲି କୁହାଯାଇଛି। ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କାହିଁକି କହିଛନ୍ତି? ବର୍ଷା ଋତୁରେ ଚାରିଆଡ଼େ ଶସ୍ୟ ଶ୍ୟାମଳାପୂର୍ଣ୍ଣ ହୋଇଥାଏ। ସବୁ ଋତୁଙ୍କ ମଧ୍ୟରେ ବର୍ଷା ଋତୁ ଶ୍ରେଷ୍ଠ ଅଟେ। ତେଣୁ ବର୍ଷା ଋତୁକୁ ସକଳ ଋତୁଙ୍କର ସାର ବୋଲି କୁହାଯାଏ। ମୟୂର କାହାକୁ ଚାହିଁ ନୃତ୍ୟ କରିଥାଏ? ମୟୂର ଗିରି ଶିଖରେ ଥାଇ ମେଘକୁ ଚାହିଁ ନୃତ୍ୟ କରେ। ସରଳ ଭାଷା। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ ତୋଷ ହୋଇ। ଉକ୍ତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ରଚିତ ବର୍ଷା କବିତାରୁ ଆନୀତ। ପୃଥିବୀର ଦୁଃଖ ଦେଖି ମେଘ କିପରି ଜଳଦାନ କରେ ତାହା ବର୍ଣ୍ଣନା କରିଛନ୍ତି। ପୃଥିବୀ ପ୍ରଚଣ୍ଡ ସୂର୍ଯ୍ୟତାପରେ 8 ମାସ ଧରି ଉତ୍ତପ୍ତ ଥିଲା। ଆମେ ଜାଣିଛେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ। ଏହି ଋତୁ ଜଳଦାନ କରି ପୃଥିବୀକୁ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ କରିଥାଏ। ଶୂନ୍ୟ ଆକାଶରେ ମେଘମାଳା ଚାରିଆଡ଼େ ଘୋଟିଯାଏ। ସୂର୍ଯ୍ୟ ତାପ ଫଳରେ ଧରଣୀରୁ ଜଳ ବାଷ୍ପ ହୋଇ ଶେଷ ହୋଇଯାଇଥାଏ। ବର୍ଷା ଆସିବା ପରେ ସୂର୍ଯ୍ୟ ତାପର କଷ୍ଟ ବିଲୋପ ହୋଇଯାଏ। ପୃଥିବୀର ଦୁଃଖ ଦେଖି ମେଘ ଜଳଦାନ କରେ। ଫଳରେ ପୃଥିବୀ ତୋଷ ଲାଗେ। ଅଳପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ଅଳପ ନଦୀ ... ଉଛୁଳିଲେ। ଉକ୍ତ ପଦ୍ୟାଂଶଟି କବି ଜଗନ୍ନାଥ ଦାସଙ୍କ ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ଛୋଟ ଛୋଟ ନଦୀର ଅବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ବର୍ଷା ଋତୁର ଆଗମନରେ ପୃଥିବୀରେ ଅନବରତ ବର୍ଷା ହୋଇଥାଏ। ମେଘର ଗର୍ଜନ ଶୁଣି ବେଙ୍ଗମାନେ ଜଳାଶୟର ଚତୁଃପାର୍ଶ୍ୱରେ ଗର୍ଜନ କରିଥାନ୍ତି। ଛୋଟ ଛୋଟ ନଦୀରେ ଜଳ ପୂର୍ଣ୍ଣ ହୋଇ ହଠାତ୍ ବନ୍ୟାର ରୂପ ନେବାର ଦେଖାଯାଏ। ଲହରୀ ସହିତ ଛୋଟ ଛୋଟ ନଦୀଗୁଡ଼ିକ ଉଛୁଳି ଉଠି ଦୁଇ କୂଳକୁ ଛୁଇଁଥାନ୍ତି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଛତୁ ଯେ ... ଦିଶେ ମହି। ସଂଶିତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ବର୍ଷା କବିତାରୁ ଉଦ୍ଧୃତ। ଏଠାରେ କବି ପୃଥିବୀକୁ ରାଜା ବୋଲି ତୁଳନା କରିଛନ୍ତି। ବର୍ଷା ଋତୁର ଆଗମନରେ ପୃଥିବୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଶସ୍ୟ ସମ୍ପଦରେ ଭରପୂର ହୋଇ ଧରଣୀ ଶୋଭା ପାଇଥାଏ। ଏହି ଋତୁରେ ଚାରିଆଡ଼େ ଛତୁଗୁଡ଼ିକ ଛତା ପରି ଫୁଟିଥାଏ। ଯେପରି ରାଜାଙ୍କ ମସ୍ତକରେ ପାଟଛତା ଶୋଭା ପାଇଥାଏ, ସେହିପରି ପୃଥିବୀ ରୂପକ ରାଜାଙ୍କ ମସ୍ତକରେ ଛତୁଗୁଡ଼ିକ ପାଟଛତା ପରି ଶୋଭା ପାଇଥାନ୍ତି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ନାନା ପ୍ରକାର ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଏହି କବିତାରେ ସୂର୍ଯ୍ୟଙ୍କର ଅନ୍ୟ ନାମ ରବି ଏବଂ ଆମେ ତାର ପ୍ରତିଶବ୍ଦ କହିପାରିବା ଭାସ୍କର, ଦିବାକର, ତପନ ଏବଂ ପୃଥିବୀର ପ୍ରତିଶବ୍ଦ ମହି, ମଞ୍ଚପୁର, ମର୍ତ୍ତ୍ୟପୁର ଏବଂ ଆମେ କହିପାରିବା ଧରା, ଧରିତ୍ରୀ, ବସୁଧା, ବସୁନ୍ଧରୀ। ବର୍ଷା ଶବ୍ଦର ଗଦ୍ୟ ରୂପ ଯେମିତି ବର୍ଷା, ଶବଦ, ଶବ୍ଦ, ଗରଜି, ଗର୍ଜି, ବରଷି, ବର୍ଷି, ଗ୍ରୀଷମ, ଗ୍ରୀଷ୍ମ, ତପତ, ତପ୍ତ, ଅଳପ, ଅଳ୍ପ।
ମଞ୍ଚପୁରାର ଅର୍ଥ ମର୍ତ୍ତ୍ୟପୁର, ଭୁଜନ୍ତି ଭୋଗ କରନ୍ତି। ମଣ୍ଡୁକ ଅର୍ଥ ବେଙ୍ଗ, ନିଶାମୁଖ ଅର୍ଥ ସନ୍ଧ୍ୟାବେଳ। ଆଠକୁ ଯେପରି ଅଷ୍ଟ କୁହାଯାଏ, ସେହିପରି ନଅକୁ ନବମ, ସାତକୁ ସପ୍ତମ, ଛଅକୁ ଷଷ୍ଠ ଏବଂ 11କୁ ଏକାଦଶ କୁହାଯାଏ। ବର୍ଷା, ବିଜୁଳି, ଗିରିଶିଖ ଓ ପବନ। ଗିରିଶିଖ ଅର୍ଥ ପର୍ବତ, ତେଣୁ ଗିରିଶିଖ ଅଲଗା। ମଣ୍ଡୁକ, ମୟୂର, ଛତୁ ଓ ଖଦ୍ୟୋତ। ଏଠାରେ ଛତୁ ହେଉଛି ଅଲଗା।